ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ଠାକୁର ଘର ପାଇଁ ସବୁଠାରୁ ପ୍ରଶସ୍ତ ସ୍ଥାନ ହେଉଛି ଉତ୍ତର ପୂର୍ବ କୋଣ ବା ଯାହାକୁ ଆମେ ଐଶାନ୍ୟ କୋଣ ବୋଲି କହୁଛୁ। ଠାକୁରଙ୍କର ଆସ୍ଥାନ ସଦାସର୍ବଦା ବର୍ଗାକାର ହେବା ଉଚିତ ଏବଂ ଠାକୁରଙ୍କର ମୁଖ ସବୁବେଳେ ପଶ୍ଚିମ ପଟକୁ ରହିବା ଉଚିତ। ଏବେ ପ୍ରଶ୍ନ ଉଠେ, ମନ୍ଦିରମାନଙ୍କରେ ଠାକୁରଙ୍କର ମୁଖ ତ ପୂର୍ବ ପଟକୁ ଥାଏ, ତାହେଲେ ଗୃହ ଦେବତାଙ୍କର ମୁଖ ପଶ୍ଚିମ ପଟକୁ କାହିଁକି ହେବ? ଏହାର ଉତ୍ତର ହେଉଛି, ସାର୍ବଜନୀନ ଦେବତାଙ୍କର ମୁଖ ସବୁବେଳେ ପୂର୍ବ ପଟକୁ ରହେ ଏବଂ ତାଙ୍କର ସାମ୍ନା ସବୁବେଳେ ଫାଙ୍କା ରହେ। ମାତ୍ର ଗୃହ ଦେବତାଙ୍କ କ୍ଷେତ୍ରରେ ଏହା ପଶ୍ଚିମ ପଟକୁ ରହିବା ଉଚିତ ଏବଂ ତାଙ୍କ ସାମ୍ନା ଫାଙ୍କା ନ ରହିଲେ ବି ଚଳିବ। ଉଦାହରଣ ଆପଣଙ୍କର ଚୁଲି, ଚଉରା ଇତ୍ୟାଦି। ଠାକୁର ଘରେ କୌଣସି ମୂର୍ତ୍ତି ବା ଫଟୋ ଆପଣଙ୍କର ହାତ ପାପୁଲି ଠାରୁ ବଡ଼ ନହେବା ଉଚିତ। ଠାକୁର ଘରେ ସମାନ ପ୍ରକାରର କୌଣସି ଦେବତାଙ୍କର ଫଟୋ ବା ମୂର୍ତ୍ତି ଏକରୁ ଅଧିକା ରଖନ୍ତୁ ନାହିଁ। କେତେକ ବ୍ୟକ୍ତି ଠାକୁର ଘର ଉପର ମହଲାରେ କରିଥାନ୍ତି ଏବଂ ଚଉରା ବି ଉପର ମହଲାରେ ରଖିଥାନ୍ତି। ଏପରି କରିବା ଦ୍ୱାରା ଦେବତା ବାୟବୀୟ ହୋଇଥାନ୍ତି। ଏଥିରେ ଆପଣଙ୍କର କୌଣସି ପୂଜା ଅନୁଷ୍ଠାନର ଫଳ ଆପଣଙ୍କୁ ଠିକ୍ ରୂପେ ମିଳିପାରେ ନାହିଁ। ଏଣୁ ସଦାସର୍ବଦା ଠାକୁର ଘର ତଳ ମହଲାରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭୂମି ସହିତ ଜଡ଼ିତ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥାଶକ୍ତି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କର ଠାକୁର ଘର ରିଲେଟେଡ଼ ଅନ୍ୟ କୌଣସି ପ୍ରଶ୍ନ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମୋବ।